ଧର୍ମରେ ମୃତ୍ୟୁ ପରେ ଶରୀରର ଅନ୍ତିମ ସଂସ୍କାର ସମୟରେ ଅନେକ ବିଧି ଓ ବିଧାନ କରାଯାଇଥାଏ। ସେଥିମଧ୍ୟରୁ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ୍ରିୟା ହେଉଛି କପାଳ କ୍ରିୟା। ଏହି କ୍ରିୟାରେ ପରିବାରର ଜଣେ ସଦସ୍ୟଙ୍କ ଦ୍ୱାରା ମୃତ ବ୍ୟକ୍ତିର ମୁଣ୍ଡ ସମ୍ବନ୍ଧୀୟ କ୍ରିୟା ସମ୍ପନ୍ନ କରାଯାଏ ଏବଂ ନିର୍ଦ୍ଧାରିତ ବିଧି ଅନୁଯାୟୀ ଘିଅ ଅର୍ପଣ କରାଯାଏ। କିନ୍ତୁ ପ୍ରଶ୍ନ ହେଉଛି, କାହିଁକି କରାଯାଏ ଏହି କପାଳ କ୍ରିୟା? ଗରୁଡ଼ ପୁରାଣ ଅନୁଯାୟୀ ଏହାର ଦୁଇଟି ମୁଖ୍ୟ କାରଣ ରହିଛି। ପୂର୍ବଜନ୍ମର ସ୍ମୃତିରୁ ମୁକ୍ତି। ବିଶ୍ୱାସ କରାଯାଏ ଯେ ଯଦି ସେହି ଆତ୍ମା ପୁଣି ଥରେ ମନୁଷ୍ୟ ଜନ୍ମ ନିଏ, ତେବେ ତାକୁ ପୂର୍ବଜନ୍ମର କୌଣସି ସ୍ମୃତି ମନେ ନ ରହୁ। କପାଳ କ୍ରିୟା ଦ୍ୱାରା ଆତ୍ମାର ଦ ଭୌତିକ ଶରୀର ସହ ଥିବା ଶେଷ ସମ୍ପର୍କ ଦ ସମ୍ପୂର୍ଣ୍ଣ ଭାବେ ଛିନ୍ନ ହୋଇଯାଏ। ଏହା ଫଳରେ ଆତ୍ମା ନିଜର ପରବର୍ତ୍ତୀ ଯାତ୍ରା ପାଇଁ ସ୍ୱାଧୀନ ହୋଇଥାଏ। ଦ୍ୱିତୀୟ, ତାନ୍ତ୍ରିକ ପ୍ରୟୋଗରୁ ସୁରକ୍ଷା। ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି ଯେ କିଛି କିଛି ତାନ୍ତ୍ରିକ ସାଧନା ପାଇଁ ଶ୍ମଶାନରେ ଏପରି ଖପୁରୀ ଖୋଜିଥାନ୍ତି, ଯାହାର କପାଳ କ୍ରିୟା ସମ୍ପନ୍ନ ହୋଇନଥାଏ। ଏହିପରି ଖପୁରୀ ମାଧ୍ୟମରେ ସେମାନେ ମୃତ ବ୍ୟକ୍ତିର ଆତ୍ମାକୁ ବନ୍ଦୀ କରିବା ଚେଷ୍ଟା କରନ୍ତି, ଯାହା ଫଳରେ ସେହି ଆତ୍ମା ମୋକ୍ଷରୁ ବଞ୍ଚିତ ହୋଇପାରେ। ଜୟ ମା ମଶାଣୀ ଚଣ୍ଡୀ।